ସହର ମୁହାଁ ସମୁଦ୍ର ଜୁଆର, ପୁରୀ ପାଇଁ ବିପଦ ମଙ୍ଗଳା ମୁହାଣ। କେବେ ନିର୍ମାଣ ହେବ ଜିଓ ସିନ୍ଥେଟିକ୍ ପ୍ରାଚୀର? ପୁରୀ ସହର ପାଇଁ ବିପଦ ସାଜିଛି ମଙ୍ଗଳା ମୁହାଣ। ଦିନକୁ ଦିନ ମୁହାଣ ତାର ଗତିପଥ ପରିବର୍ତ୍ତନ କରୁଥିବା ବେଳେ ଦୁଇ ଦିଗକୁ ମଧ୍ୟ ମେଲିବାରେ ଲାଗିଛି। ଶୀଘ୍ର ଏହାର ସ୍ଥାୟୀ ପ୍ରତିକାର କରା ନଗଲେ ଜନବସତି, ହୋଟେଲ ଶିଳ୍ପ ସମେତ ଆଗକୁ ହେବାକୁ ଥିବା ବିମାନବନ୍ଦର ନିର୍ମାଣ ପ୍ରତି ମଧ୍ୟ ବିପଦ ଆଶଙ୍କା ରହିଛି। ତେଣୁ ରାଜ୍ୟ ସରକାର ଶୀଘ୍ର ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ ଓ ହୋଟେଲ ଆସୋସିଏସନ। ମଙ୍ଗଳା ନଦୀର ଯେଉଁ ପ୍ରାକୃତିକ ଜଳ ନିଷ୍କାସନ ରାସ୍ତା ଅଛି ସମୁଦ୍ର, ତା ମଧ୍ୟ ଅବରୋଧ କରାଯାଉଛି ବିଭିନ୍ନ ସମୟରେ, ସେଥିପାଇଁ ବାରମ୍ବାର ଅବକ୍ଷୟ ହେଉଛି। ଏବଂ ତା'ର ଏକମାତ୍ର ସଲ୍ୟୁସନ୍ ହେଉଛି ବାଲି ବନ୍ଧ ମାଧ୍ୟମରେ ତା'ର ପ୍ରତିକାର କରାଯାଇପାରିବ, ପ୍ରାକୃତିକ ଉପାୟରେ ତା'ର ପ୍ରତିକାର କରାଯାଇପାରିବ। କାରଣ ମଙ୍ଗଳା ନଦୀ ମୁହାଣ ଯଦିଓ ଗତିବନ୍ଧ ବଦଳଉଛି, ଯେତେବେଳେ ସମୁଦ୍ର ଜୁଆରିଆ ରହୁଛି ସେତେବେଳେ ମଙ୍ଗଳା ନଦୀ ମୁହାଣ ସମୁଦ୍ରରେ ନିଷ୍କାସ ରହିପାରୁନି, ବରଂ ସମୁଦ୍ର ଜୁଆର ମଙ୍ଗଳା ନଦୀ ଭିତରେ ପଡ଼ୁଛି। ଏଇଟା ଗୋଟେ ସ୍ୱାଭାବିକ ପ୍ରାକୃତିକ ପ୍ରକ୍ରିୟା। ଦେଖନ୍ତୁ, ମଙ୍ଗଳା ମୁହାଣର ଯେଉଁ ଗତି ମଝିରେ ମଝିରେ ଚେଞ୍ଜ ହୁଏ, ପ୍ରତି ବର୍ଷ ଆମେ ଦେଖୁଛୁ କିଛି ଚେଞ୍ଜ ହେଉଛି। ଯଦି ଥରେ ଦକ୍ଷିଣ ଦିଗକୁ ତ ଉତ୍ତର ଦିଗକୁ, ଏ ପ୍ରକାର ତାଙ୍କର ସବୁ ଚେଞ୍ଜ ହୁଏ। କିନ୍ତୁ ନିଶ୍ଚିତ ଭାବରେ ତ ବିପଦ ଅଛି, ତେଣୁ ଏହାକୁ ଯଦି ଆମେ ରୋକିଦେଇପାରିବା, ସିନ୍ଥେଟିକ୍ ୱାଲ୍ ହେବାର ଥିଲା, ସିନ୍ଥେଟିକ୍ ୱାଲ୍ ଦେଇକି ଆମେ ଯଦି ରୋକିଦେଇପାରିବା, ବହୁତ ଜାଗାରେ ସେ ପ୍ରକାର ହେଇଛି। ତେଣୁ ପ୍ରଶାସନ ଏବଂ ରାଜ୍ୟ ସରକାର ଏ ବିଷୟରେ ଉଚିତ ପଦକ୍ଷେପ ନେଇ ସିନ୍ଥେଟିକ୍ ୱାଲ୍ କଲେ ଆମର ସେପଟେ ଯେଉଁ ବିପଦ ଅଛି ସେ ଟଳିଯିବ। ଏହି ସମସ୍ୟାର ସମାଧାନ ପାଇଁ 2018 ଜଳସେଚନ ବିଭାଗ ପକ୍ଷରୁ ଜିଓ ସିନ୍ଥେଟିକ୍ ପ୍ରାଚୀର ନିର୍ମାଣ ପାଇଁ ଯୋଜନା ହୋଇଥିଲା। ପ୍ରାୟ 10 କୋଟି ଟଙ୍କାର ଡିପିଆର୍ ବି ପ୍ରସ୍ତୁତ ହୋଇଥିଲା। ଉଚ୍ଚସ୍ତରୀୟ ଅଧିକାରୀମାନେ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ, ତେବେ 4 ବର୍ଷ ପରେ ମଧ୍ୟ ଏହାର ଅଗ୍ରଗତି ନେଇ କୌଣସି ପଦକ୍ଷେପ ନିଆଯାଏ ନାହିଁ। ଏପରିକି ମଙ୍ଗଳା ମୁହାଣ ସୁରକ୍ଷା ପରିକଳ୍ପନାରେ ନଦୀ ମୁହାଣରେ ପଥର ବନ୍ଧ ଓ ପଥର ଆଡ଼ିବନ୍ଧ ନିର୍ମାଣ କରିବାକୁ ସୁପାରିଶ ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ କରାଯାଉନାହିଁ। ଅନ୍ୟପଟେ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ପ୍ରତିକାର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଭାର୍ଗବୀର ଲେଫ୍ଟରୁ ଆମର ଚନ୍ଦନପୁର ପାଖରୁ କଞ୍ଚି ନଦୀ ବାହାରିଛି, କଞ୍ଚିରୁ ଧାଉଡ଼ିଆ ବାହାରିଛି, ଧାଉଡ଼ିଆରୁ ଗୋଟେ ନାଳ ମଙ୍ଗଳାକଟ ବୋଲିକିରି ସେଇଟା ଷ୍ଟର୍ଲିଂରେ ଯାଇକି ସମୁଦ୍ରରେ ମିଶିଛି। ସେଠି ପ୍ରୋବ୍ଲେମ୍ ପ୍ରତିବର୍ଷ କ'ଣ ହୁଏ ନା, ପ୍ରତି ତା'ର ଗୋଟେ ସ୍ୟାଣ୍ଡ ବାର୍ ଫର୍ମେସନ୍ ହୋଇଯାଏ, ମୁହାଣ ପୋତି ହୋଇଯାଏ। ତ ଏ ବର୍ଷ ମଧ୍ୟ ଆମେ ଥାର୍ଡ଼ ଟାଇମ୍ ଏକ୍ସକାଭେଟ୍ କରିଛୁ, ମୁହାଣ ଓପନ୍ କରିଛୁ, ଏବେ ମୁହାଣ ଖୋଲା ଅଛି। ତ ଯେଉଁ ପାଣି ଆସିବ, ସେ ପାଣି ଆସିଲେ ସେ ମୁହାଣ ଆମେ ଆଶା କରୁଛୁ ପାସ୍ କରିକିରି ପଳେଇବ। ଯଦି ପାସ୍ ନ କଲା ତାହେଲେ ଆମେ ଇମିଡ଼ିଏଟଲି ଲୋକ ଲଗେଇକିରି ପୁଣି ମୁହାଣ ଖୋଲିଦେବୁ, ତା ପାଇଁ ବିଶେଷ କିଛି ଅସୁବିଧା ହେବ ନାହିଁ। ଆମର ମଙ୍ଗଳା ରିଭର୍ ପ୍ରପର୍ ଏକ୍ସାମିନେସନ୍ ଇରିଗେସନ୍ ଡିପାର୍ଟମେଣ୍ଟ ବାଲା କରୁଛନ୍ତି, ତାର କୋର୍ସ କରେକ୍ସନ୍ କେମିତି ହେଉଛି, ବେଣ୍ଡିଂ କେମିତି ହେଉଛି, ଇରୋଜନ୍ କେମିତି ହେଉଛି, ଅର୍ ତାକୁ ଲାଗି କରିକି ଯେଉଁ ଆମର ଅଲଗା ଅଲଗା ଗଭର୍ଣ୍ଣମେଣ୍ଟ ଅର୍ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ରହୁଛି, ତାର ଏମ୍ବାଙ୍କମେଣ୍ଟ ପ୍ରୋଟେକ୍ସନ୍ ପାଇଁ ବି ଇରିଗେସନ୍ ଡିପାର୍ଟମେଣ୍ଟ ବାଲା ଷ୍ଟଡି କରୁଛନ୍ତି। ମୁଁ ସେଇଟାକୁ ଷ୍ଟକ୍ ଟେକିଂ କରିବି ଅର୍ ଅତି ଶୀଘ୍ର ଆମେ ଏନ୍ଭାଇରନ୍ମେଣ୍ଟ ଅର୍ ସବୁ ଦୃଷ୍ଟିରୁ ଗୋଟେ ସଷ୍ଟେନେବଲ୍ ସଲ୍ୟୁସନ୍ ବାହାର କରିବୁ। ପ୍ରତିବର୍ଷ ସମୁଦ୍ର ଉଗ୍ର ରୂପ ଧାରଣ କରିବା ସହ ବେଳାଭୂମି ଅବକ୍ଷୟ ହେଉଛି, ତେବେ ସ୍ଥାୟୀ ପ୍ରତିକାର ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ଦେଖିବାକୁ ଅପେକ୍ଷା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆସୁତୋଷ, ଅର୍ଗସ୍ ନ୍ୟୁଜ୍।